ସରକାର ଗରିବ ଆଦିବାସୀ ପିଲାଙ୍କୁ ଶିକ୍ଷା ବ୍ୟବସ୍ଥା ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି। ଏମିତିକି ଏହାର ସୁଫଳ ପାଇଁ ହଷ୍ଟେଲରେ ମାଗଣା ରହିବା, ଖାଇବା, ପାଠ୍ୟ ଉପକରଣ ସହିତ ୟୁନିଫର୍ମ ମଧ୍ୟ ଯୋଗାଇ ଦେଉଛନ୍ତି। ଏହା ବ୍ୟତୀତ ହଷ୍ଟେଲରେ ପିଲାଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଇ ଜଣେ ଶିକ୍ଷକଙ୍କୁ ହଷ୍ଟେଲ ପରିଚାଳନା ଦାୟିତ୍ୱ ପରିସରରେ ରହିବାର ବ୍ୟବସ୍ଥାକୁ ସୁନିଶ୍ଚିତ କରିଛନ୍ତି। ମାତ୍ର ଏହାର ବ୍ୟତିକ୍ରମ ହେଉଥିବାରୁ ପ୍ରାୟତଃ ହଷ୍ଟେଲ ଅନ୍ତେବାସୀ ନିଖୋଜ ହେଉଥିବା ଭଳି ଘଟଣା ବାରମ୍ବାର ଘଟୁଛି। ହେଲେ ଦାୟିତ୍ୱରେ ଅବହେଳା ଯୋଗୁଁ ଶିକ୍ଷକଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ଉପରିସ୍ଥ ଅଧିକାରୀମାନେ ମୋଟା ଅଙ୍କର ଲାଞ୍ଚ ନେଇ ଘଣ୍ଟ ଘୋଡ଼ାଉଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ଅସହାୟ ଗରିବ ଆଦିବାସୀ ଅଭିଭାବକମାନେ, ଫଳରେ ତା'ର ସଫଳ ରୂପାୟନ ହୋଇପାରୁନାହିଁ। ହଷ୍ଟେଲରେ ରହୁଥିବା ପିଲାମାନଙ୍କ ସୁରକ୍ଷା ପ୍ରତି ଆଦୌ ଦୃଷ୍ଟି ଦିଆଯାଉନାହିଁ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ମୁଣ୍ଡାବଣି ପ୍ରାଥମିକ ବିଦ୍ୟାଳୟରେ ଗରିବ ପିଲାଙ୍କ ପାଇଁ ମାଗଣା ହଷ୍ଟେଲ ବ୍ୟବସ୍ଥା ରହିଛି। ମୋଟ 38 ଜଣ ପିଲା ସ୍କୁଲ ହଷ୍ଟେଲରେ ରହୁଥିଲେ। ପିଲାଙ୍କ ସୁରକ୍ଷା ପାଇଁ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକ ଶ୍ରୀ ବିଜୟ କୁମାର ସେଠି ହଷ୍ଟେଲରେ ନ ରହି ଘରେ ରହୁଥିବାରୁ ପିଲାମାନଙ୍କ ସୁରକ୍ଷାକୁ ନେଇ ଉଠୁଛି ପ୍ରଶ୍ନବାଚୀ। କିଛି ଦିନ ପୂର୍ବରୁ ହଷ୍ଟେଲରୁ 4 ଜଣ ପିଲା ପାଚେରିଟି କୁଆଡ଼େ ଚାଲିଯାଇଥିବା ବେଳେ ଏବେ ଆଉ ଜଣେ ଆଦିବାସୀ ଛାତ୍ର ନିଖୋଜ ଅଛନ୍ତି। ବହୁ ଖୋଜାଖୋଜି ପରେ ନିଖୋଜ ଅନ୍ତେବାସୀକୁ ମିଳିଥିଲା। ସ୍କୁଲ ଚାଲିଥିବା ବେଳେ ଶିକ୍ଷକମାନଙ୍କ ଉପସ୍ଥିତି ସତ୍ତ୍ୱେ ଜଣେ ତୃତୀୟ ଶ୍ରେଣୀର ଛୋଟ ପିଲା ସ୍କୁଲରୁ ପଳାଇଯିବା ସ୍କୁଲର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହି ସ୍କୁଲରେ ବାରମ୍ବାର ଏହିଭଳି ଘଟଣା ଘଟୁଥିବା ବେଳେ କ'ଣ ପାଇଁ ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ଘଣ୍ଟ ଘୋଡ଼ାଇ ରଖାଯାଉଛି, ତାହାକୁ ନେଇ ଅଭିଭାବକ ମହଲରେ ବିସ୍ମୟ ସୃଷ୍ଟି କରିଛି। ଗଣମାଧ୍ୟମରେ ବାରମ୍ବାର ଏ ନେଇ ଖବର ପ୍ରସାରଣ ପରେ ମଧ୍ୟ ଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଏ ବିଷୟରେ ଜାଣିନାହାନ୍ତି ନା ମୋଟା ଅଙ୍କର ଭାଗ ନେଇ ସବୁ ଚୁପ୍ ବସି ପିଲାମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ତେବେ ସେହି ସ୍କୁଲରେ ବାରମ୍ବାର ଏହିଭଳି ଘଟଣା ଘଟୁଥିବା ବେଳେ ଶିକ୍ଷା ବିଭାଗର ଅଧିକାରୀ ସମ୍ପୃକ୍ତ ଶିକ୍ଷକ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।